ଏହି କାର୍ଯ୍ୟକ୍ରମଟି ଆଜି କେନ୍ଦ୍ରରେ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ମଣ୍ଡଳ ସମାବେଶ ଅନ୍ୟତମ କାର୍ଯ୍ୟକ୍ରମ। ସେହି ପରିପ୍ରେକ୍ଷୀରେ ଆଜି କାଂସବାଂଶ ମଣ୍ଡଳର ମଣ୍ଡଳ ସମାବେଶ ହେଉଛି। ଏଠାରେ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ମାଆ ମାଉସୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ଭିତରେ ଗୋଟିଏ ଭାବନା, ରାଜ୍ୟର ଯେଉଁ କୁଶାସନ ଚାଲିଛି ତାକୁ ହଟେଇବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନ କରିବା ପାଇଁ ଆଜି ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିଛି, ଚେତନା ଆସିଛି, ତାକୁ ସାକାର କରିବା ପାଇଁ ଆଜି ଏଠାରେ ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିଜୁ ଜନତା ଦଳର ନେତାମାନେ ସରକାରୀ ଅର୍ଥକୁ ନିଜର ପାଣ୍ଠି ବୋଲି ଭାବି ଖର୍ଚ୍ଚ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେପରି ମରଣାତ୍ମକ ଆକ୍ରମଣ ହେଉଛି, ତା'ର ପ୍ରତିବାଦରେ ନିଶ୍ଚିତ ଭାବରେ ଏଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଯଶସ୍ୱୀ କରିବେ। ନିଶ୍ଚିତ ଭାବରେ ଏଠାରେ ବିକାଶ ଆସିବ, ସୁଶାସନ ଆସିବ, ଭାରତୀୟ ଜନତା ପାର୍ଟି ସେବାରେ ବିଶ୍ୱାସ କରେ। ନିଶ୍ଚିତ ଭାବରେ ଏଠାରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ ସେବାର ମନୋଭାବ ନେଇକି ସମସ୍ତେ କାମ କରିବେ।